ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର ନ୍ୟୁଜିଲାଣ୍ଡ ଗସ୍ତ। ଏୟାରପୋର୍ଟରେ ମେଣ୍ଟାଇଲେ ଥକାପଣ। ଚଟାଣରେ ଖେଳାଳିଙ୍କ ଶୋଇବା ଫଟୋ ଭାଇରାଲ। ଭାରତୀୟ କ୍ରିକେଟ ଟିମ୍ ଶନିବାର ନ୍ୟୁଜିଲାଣ୍ଡ ଅଭିମୁଖେ ଯାତ୍ରା କରିଛି। ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପରୁ ବାହାରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଆୟୋଜନ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ଅଧିନାୟକତ୍ୱ ଆୟୋଜକ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ଟି-20 ସିରିଜ ପରେ ଦୁଇ ଦଳ ମଧ୍ୟରେ ସମାନ ସଂଖ୍ୟକ ମ୍ୟାଚରେ ଏକ ଦିବସୀୟ ସିରିଜ ଖେଳାଯିବ। ଏକ ଦିବସୀୟ ସିରିଜରେ ଶିଖର ଧାୱନ ଟିମ୍ ଇଣ୍ଡିଆ ନେତୃତ୍ୱ ନେବେ। ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଲେଗ ସ୍ପିନର ଚହଲ ଏବଂ ଋଷଭ ପନ୍ତ ସହ ସିଧାସଳଖ ଆଡିଲେଡ୍ ବିମାନ ବନ୍ଦରରୁ ନ୍ୟୁଜିଲାଣ୍ଡ ଅଭିମୁଖେ ଯାତ୍ରା କରିଥିଲେ। ଟିମ୍ ଇଣ୍ଡିଆର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ, ଚହଲ ଏବଂ ୱିକେଟ କିପର ଋଷଭ ପନ୍ତ ଆଡିଲେଡ୍ ବିମାନ ବନ୍ଦରରେ ପରସ୍ପର ଉପରେ ମୁଣ୍ଡ ରଖି ଚଟାଣରେ ଶୋଇଥିବା ନଜର ଆସିଥିଲେ। ଚହଲଙ୍କ ପତ୍ନୀ ଧନଶ୍ରୀ ବର୍ମା ଏହି ଫଟୋ କ୍ଲିକ୍ କରିଛନ୍ତି। ଧନଶ୍ରୀ ବର୍ମା ଏହି ଫଟୋକୁ ନିଜ ଇନଷ୍ଟାଗ୍ରାମ କାହାଣୀରେ ସେୟାର କରିଛନ୍ତି। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି।